ପ୍ରଭୁ ଶିବଙ୍କ ସାମ୍ନାରେ ତିନିଥର କରତାଳି କାହିଁକି ବଜାଯାଏ? ପ୍ରଥମ ତାଳି ଶିବଙ୍କ ଉପସ୍ଥିତି ଦେଖାଇବାକୁ ବଜାଯାଏ। ଦ୍ୱିତୀୟ ତାଳି, ଯଦି ଆମେ ଶିବଙ୍କ ଠାରୁ କିଛି କାମନା କରିବୁ ନାହିଁ, ତେବେ ବି ପ୍ରଭୁ ଶିବ ଆମ ଘରେ ସୁଖ ଓ ସମୃଦ୍ଧି ଆଣିବେ, ତେଣୁ ଦ୍ୱିତୀୟ ତାଳି ବଜାଯାଏ। ଶିବଙ୍କ ଭକ୍ତି ପ୍ରାପ୍ତି ପାଇଁ ତୃତୀୟ କର ତାଳି ବଜାଯାଏ। ଏମିତି କିମ୍ବଦନ୍ତୀ ଅଛି ଯେ ଲଙ୍କାର ସ୍ୱାମୀ ରାବଣ ତିନିଥର କରତାଳି ଦେଇଥିଲେ। ସେତେବେଳେ ସେ ଲଙ୍କା ରାଜ୍ୟ ପାଇଥିଲେ। ଭଗବାନ କୃଷ୍ଣଙ୍କର ରାଣୀ ଥିଲେ ଏବଂ ସେମାନଙ୍କର କୌଣସି ସନ୍ତାନ ନଥିଲେ। ତ ପରେ ଗୋଟିଏ ଶିବଲିଙ୍ଗ ଉପରେ କୃଷ୍ଣ ତାଙ୍କ ରାଣୀଙ୍କ ସହିତ ଅଭିଷେକ କରିଥିଲେ ଏବଂ ଥରକର ତାଳି ଦେଇଥିଲେ। ତାପରେ ପ୍ରଭୁ କୃଷ୍ଣଙ୍କ ଘରେ ଶିବଙ୍କ କୃପାରୁ ସନ୍ତାନ ପ୍ରାପ୍ତି ହୋଇଥିଲା। ଯେତେବେଳେ ପ୍ରଭୁ ରାମ ସେତୁ ନିର୍ମାଣ ପାଇଁ କାର୍ଯ୍ୟ କରିଥିଲେ ଏବଂ ସେତୁ ନିର୍ମାଣ ପାଇଁ ପ୍ରଭୁ ରାମ ମଧ୍ୟ ଶିବଲିଙ୍ଗ ସମ୍ମୁଖରେ ତିନିଥର ତାଳି ମାରିଥିଲେ ଏବଂ ତାପରେ ଶିଲାରେ ରାମ ନାମ ଲେଖୁ ସମୁଦ୍ରକୁ ଫୋପାଡ଼ିଥିଲେ।